ଅପା ଅପା ଗୋଟେ କଥା ଜାଣି କହୁଥିଲୁ କି? ଅପା ତମେ ଆଗେ ଚାଲ ବସ, ମୁଁ ତମକୁ କହୁଛି କଣ ହେଇଛି। କଣ ହେଇଛି କହ? ହଁ କହୁଛି, ଆମ ଯୋଉ ପଡୋଶୀ ଘର ନୁହେଁ ତାଙ୍କ ଝିଅ କାଲି ନା ଗୋଟେ ଟୋକା ସହିତ ବାଇକରେ ବସିକି ଆସୁଥିଲା। ସତେ କି? ଆଉ କଣ ମୁଁ ମିଛ କହୁଛି? ମୁଁ ବାପରା ମୁଁ ନିଜ ଆଖିରେ ଦେଖିଛି। ହଁ ଲୋ, ମୋ ଝିଅଟା ବା ସେଇଆ କହୁଥିଲା। ସେ ତା ଝିଅଟା ସେ ପୁଅଟା ତ ସବୁବେଳେ ବୁଲୁଛି। ଇଲୋ ଅପା ଶୀଘ୍ର ଶୀଘ୍ର ତା ଝିଅ ଆଉଛି ନା କଣ? ହଁ ଲୋ ଅପା ତମେ ବସିଥାଅ, ମୁଁ ଯାଉଛି, ମୋର ତାହେଲେ କେତେ କାମ। ଆଣ୍ଟି କଣ କରୁଛ କି? ସେ ପଡିଶା ଘର ଆଣ୍ଟି ପଳେଇଲେ କି? କିଛି ଗୋଟେ କହୁଥିଲେ ବୋଧେ। ନାଇଁ ତ, ସେ କିଛି କହୁନଥିଲେ। ଝିଅ ବସ। ଶୁଣିଛି ସେ ଆଣ୍ଟି ଆଉ ତମେ କଣ କଥା ହଉଥିଲ, ମୁଁ ସବୁ ଶୁଣିଛି। ହଁ ଆଣ୍ଟି ଶୁଣ, ମୁଁ ତମକୁ ବି କହୁଛି ଆଉ ସେଇ ଆଣ୍ଟିକୁ ବି କହୁଛି। ମୁଁ କଣଟା କଲି, କାହା ସହିତ ବୁଲିବା ପାଇଁ ଗଲି, କିଏ ମତେ ବାଇକରେ ଛାଡିବା ପାଇଁ ହେଲା, ସେଇ ସବୁ ଭାବିବା ପାଇଁ ନା ମୋ ଘରେ ମୋର ବାପା ମା ଅଛନ୍ତି। ତ ତମ ମାନଙ୍କୁ କିଏ କହୁଛି ମୋ ବିଷୟରେ ଭାବିବା ପାଇଁ? ତ ବେଟର ହବ ଆଣ୍ଟି ତମେ ମୋ କଥା ନ ଭାବିକି ତମ ପିଲା ଛୁଆଙ୍କ କଥା ଭାବ। ଆଉ ତମ ଝିଅ କଣ କରୁଛି ଦେଖିବା ପାଇଁ ଚାହୁଁଛ? ଟିକେ ୱେଟ୍ କର, ମୁଁ ଦେଖେଇ ଦଉଛି। ଆଣ୍ଟି ଦେଖ ତ, ଇଏ ତମ ଝିଅ ନା? ଇଏ ନା ସପ୍ତାହକୁ 7ଟା ଟୋକା ଧରି ବୁଲୁଛି। ମୁଁ ତ ୟାକୁ ଏଇ କାଲି ପାର୍କରେ ଦେଖିଥିଲି, ଆଉ କେବେ ମନ୍ଦିରରେ ଗୋଟେ ଟୋକା ସହିତ, କଲେଜରେ ଗୋଟେ ଟୋକା ସହିତ। ବେଟର ହବ ଆଣ୍ଟି ତମେ ତମ ଝିଅ ଉପରେ ନଜର ରଖ। ଆଜିକା ଦୁନିଆ ନା ବହୁତ ଖରାପ ଆଣ୍ଟି। ଦେଶ ଯାଇ କୋଉଠି ଉଠିଲାଣି, କିନ୍ତୁ କଣ ହବ, ନାରୀ ସବୁବେଳେ ଫାଷ୍ଟ କହୁଛନ୍ତି ଲୋକମାନେ, କିନ୍ତୁ ନାରୀ ହିଁ ସବୁବେଳେ ପଛରେ ରଖୁଛନ୍ତି। ତ ଆମେ ଯଦି ଗୋଟେ ନାରୀ ହେଇକି ଆଉ ଜଣେ ନାରୀ ବିଷୟରେ ଗପିବା, ତ ଆଜିକା ସମାଜରେ ନାରୀ କେମିତି ଆଗକୁ ଯିବ କୁହନ୍ତୁ ତ? ଆପଣମାନଙ୍କୁ ଯଦି ଆମ ଭିଡିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।